ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମେ ମାସ 26 ତାରିଖରେ ବାଲେଶ୍ୱର ପୌରାଞ୍ଚଳରେ ଥିବା ପଥ ବିକ୍ରେତାମାନେ ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ପାଳନ କରିଥିଲେ। ସେହି ଅବସରରେ ସଂଘ ପକ୍ଷରୁ 7 ଦାବି ପ୍ରସ୍ତାବ ଆଗତ ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ସେହି ଦାବିଗୁଡ଼ିକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ପଠାଇବାର ବ୍ୟବସ୍ଥା ହୋଇଥିଲା। ତେଣୁ ବୁଧବାର ଦିନ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଏ ଯେଉଁ ଫନି ମହାବାତ୍ୟା ଗଲା ଗତ ମେ 3 ତାରିଖ ଦିନ, ସେ ପ୍ରଳୟଙ୍କରୀ ବାତ୍ୟାରେ ଓଡ଼ିଶାର 40 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଆମେ ବାଲେଶ୍ୱର ସହରର ଉଠା ଦୋକାନୀମାନେ ଆମ ପେଟରୁ କାଟିକି ସେ ଫନି ମହାବାତ୍ୟା କ୍ଷତିଗ୍ରସ୍ତଙ୍କ ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ବାବଦରେ, ଥଇଥାନ କାର୍ଯ୍ୟ ବାବଦରେ ଯତ୍ପର ନାସ୍ତି। କିଏ 5 ଟଙ୍କା 10 ଟଙ୍କା ଠାରୁ କିଏ 100 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ଏପର୍ଯ୍ୟନ୍ତ ସଂଗ୍ରହ ହୋଇଥିବା ଅର୍ଥ 10,011 ଟଙ୍କା ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିଆଗଲା ଏବଂ ଏଇଟା ଗୋଟେ ଲଗାତାର ପ୍ରକ୍ରିୟା ଚାଲୁ ରହିବ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମ ଉଠା ଦୋକାନୀ ସଂଘ ତରଫରୁ ପ୍ରତିବର୍ଷ ଦିଆଯିବ। ଏଇଟା ହେଉଛି ଗୋଟେ ଅୟମାରମ୍ଭ ହେଲା। ଏଇଟା ପ୍ରତିବର୍ଷ ଆମର ଯେଉଁ ଆନ୍ତର୍ଜାତିକ ଉଠା ଦୋକାନୀ ଦିବସ ସେଇଦିନ ପ୍ରତି ବର୍ଷ ଏଇଟା ଦିଆଯିବ ଏବଂ ଅନ୍ୟାନ୍ୟ ଅକେଜନ୍ ଯଥା ହେଉଛି ମହି ଦିବସ, ଶ୍ରମିକ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏଇ ଦିବସମାନଙ୍କ ସୁଦ୍ଧା ଆମ ପଥ ବିକ୍ରେତାମାନେ ଯେତିକି ସଂଗ୍ରହ କରିଥିବେ ପ୍ରତିବର୍ଷ ଦିଆ ଚାଲିବ। ଦାବିପତ୍ର ବୋଲି ଯେଉଁଟା ଆମର ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ଦିନ ନିଷ୍ପତ୍ତି ହୋଇଥିଲା ଯେ ସମଗ୍ର ଦେଶରେ ଯେଉଁ ଅର୍ଥନୀତି, ମୌଳିକ ଅର୍ଥନୀତି, ମୌଳିକ ଅର୍ଥନୀତିର ଚାଳିକା ଶକ୍ତି ହେଉଛନ୍ତି ଉଠା ଦୋକାନୀ। ଏମାନେ ଗୋଟେ ସେତୁବନ୍ଧ ହିସାବରେ କାମ କରନ୍ତି। କୃଷକ, କୃଷି, ଗ୍ରାମ୍ୟ କାରିଗରୀ, ଗ୍ରାମ୍ୟ କୁଟୀର ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ତା ସମସ୍ତ ସାମଗ୍ରୀ ଏମାନେ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ସରକାର ପରିଚାଳନା କରୁଥିଲେ, ସରକାର ତାକୁ ବନ୍ଦ କରିଦେଇ ସାରିଲା ପରେ ଉଠା ଦୋକାନୀମାନେ ହିଁ, ପଥ ବିକ୍ରେତାମାନେ ହିଁ ସବୁଠାରୁ ବଡ଼ ସାଧାରଣ ବଣ୍ଟନ ବ୍ୟବସ୍ଥାର ମାଧ୍ୟମ ହୋଇଛନ୍ତି। ତେଣୁ ଏତେ ବଡ଼ ସଂସ୍ଥା ଥିଲାବେଳେ ଏବଂ ଏମାନଙ୍କର ଟର୍ଣ୍ଣଓଭର ବର୍ଷକୁ କେତେ, ବର୍ଷକୁ ହାରାହାରି ଭାରତୀୟ ମୁଦ୍ରାରେ 31,50,000 କୋଟି, ଯାହାକି ୱାଲମାର୍ଟ ଭଳି ବହୁଜାତିକ କମ୍ପାନୀମାନଙ୍କର ଏତେ ବଡ଼ ବ୍ୟବସାୟ, ତାଙ୍କର 164 କଣ୍ଟ୍ରିରେ ତାଙ୍କର ମୋଟ ବ୍ୟବସାୟ କେତେ, ସେଇ 31,50,000 କୋଟି। ତାଙ୍କର ମୋଟ ନିଯୁକ୍ତି କେତେ, ତାଙ୍କର ମୋଟ ନିଯୁକ୍ତି ହେଉଛି 20 ଲକ୍ଷ, କିନୁ ଆମର ଏଠି ନିଯୁକ୍ତି କେତେ ପାଇଛନ୍ତି, ପ୍ରାୟ 5 କୋଟି ପରିବାର ନିଯୁକ୍ତି ପାଇଛନ୍ତି, ଆଉ ପରିବାର ସଦସ୍ୟଙ୍କ ସଂଖ୍ୟା ମିଶାଇଦେଲେ 25 କୋଟି। ଭାରତ ସରକାର ୟାକୁ ଗୁରୁତ୍ୱ ନ ଦେଇକି, ଓଡ଼ିଶା ସରକାର ୟାକୁ ଗୁରୁତ୍ୱ ନ ଦେଇକି ହାତ ଗଣତି ରାହୁ ପୁଞ୍ଜିପତିମାନଙ୍କୁ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ୱାଲମାର୍ଟ ହେଉ, ଟେସ୍କୋ ହେଉ, ରିଲାଏନ୍ସ ହେଉ, ଏମାନଙ୍କୁ ଲଗାମ ଛଡ଼ା ସ୍ୱୀକୃତି ଦେଉଛନ୍ତି, ଯାହାଫଳରେ କି ଏଇ ଯେଉଁ 25 କୋଟି ପରିବାର ନୟାନ୍ତ ହୋଇଯିବେ। ତେଣୁ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ସେ ଚିନ୍ତା କରନ୍ତୁ। ଏଇଥିପାଇଁ ଆମେ 3-4 ଆନୁଷଙ୍ଗିକ ଦାବି ଦେଇଛୁ ଯେ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ବିନିଯୋଗ ବନ୍ଦ କର। 2 ହେଉଛି କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ 2014, ତାକୁ ଅକ୍ଷରେ ଅକ୍ଷରେ ପାଳନ କର। ଓଡ଼ିଶାରେ ଆପାତତଃ ତା ନିୟମାବଳୀ, ଆଇନ ପରିପନ୍ଥୀ ନିୟମାବଳୀ ଯେଉଁଟା ନବୀନ ସରକାର କରାଇଛନ୍ତି 2015, ତାକୁ ସଂଶୋଧନ କରିକି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ କରନ୍ତୁ ଏବଂ ଓଡ଼ିଶାର ପଥ ବିକ୍ରେତାମାନଙ୍କର କଲ୍ୟାଣ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯେଉଁଥିରେ କି ଏମାନଙ୍କର ଜୀବିକା ଅର୍ଜନର ଗ୍ୟାରେଣ୍ଟି ହୋଇପାରିବ, ତାଙ୍କର ବାର୍ଦ୍ଧକ୍ୟରେ ତାଙ୍କୁ ଭତ୍ତା ଦିଆଯାଇପାରିବ, ଦୁର୍ଘଟଣାରେ ତାଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପରିବାରର ପିଲାମାନଙ୍କ ପାଠପଢ଼ା ଏବଂ ଗୃହ ନିର୍ମାଣ ଭଳି ଏ ସହାୟତା ଦିଆଯାଇପାରିବ। ତେଣୁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ। ଓଡ଼ିଶା ହାଇକୋର୍ଟ ଏବଂ ଭାରତର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଅବମାନନା କରିଛନ୍ତି। ତେଣୁ କୋର୍ଟ ଉପରେ କେହି ନୁହେଁ, କୋର୍ଟର ନିର୍ଦ୍ଦେଶକୁ ଆପଣ କାର୍ଯ୍ୟକାରୀ କରନ୍ତୁ ନିଷ୍ଠାର ସହିତ, ଏବଂ ଏ ସମସ୍ୟାଟାକୁ ଲଗେଇକି ରଖିଲେ ଆପଣଙ୍କୁ ଫାଇଦା ନାହିଁ, ଲୋକଙ୍କୁ ଫାଇଦା ନାହିଁ। ଏ ସମସ୍ୟା ତୁରନ୍ତ ସମାଧାନର ବ୍ୟବସ୍ଥା କର, ଏଇଥିପାଇଁ ଆଜି ଦାବି ଉପସ୍ଥାପନ କରାହୋଇଛି। ଏ ଦାବି ନୂଆ ନୁହେଁ,
ଏ ଦାବି ହେଉଛି ଆନ୍ତର୍ଜାତିକ ପଥ ବିକ୍ରେତା ଦିବସରେ ସର୍ବସମ୍ମତ ନିଷ୍ପତ୍ତି ହୋଇଥିଲା, ସେଇଟାକୁ ଆଜି ଆମେ ଜଣେଇଲୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ।